फ्रेंड्स, जय जगन्नाथ न्यू ब्लॉग। मुझे स्पिरिट विषय कहती आज मुझे देखा मो पर जगार आसिक ठियाई एवं तुम मैंने देखा कौन कौन हो जो आवाज गुड़ा तुम देखुल सब रियल मुझे तुमको ए देखा देखु आम आसु ये छुआ मोर आसु देखु ट्रोल नहीं आस मुझे देख ना देखु आम जाऊँ भिडियो को भिडियो माध्यम सब जनइबू देख आगु बाटर देखु आम आसगलु कौन केते जंगल भाया खाई देखते ये जगटा देखु केमी कौन ये किए गोटे अच्छी भाया लगुच मत कुकुर भुकुंट ये खास कुकुर भुकुंट देखु देखिपारे केमी कुकुर भुकुंट यही तो आमर आउ गोटे पार्टनर आसिल आम देखु पूरा भयंकर प्रकार जगह हम देखो पार्टनर जाऊँ आगे आगे ये देखो ये जिनसटा देखु केमी लोक मारी पकई देखु मत कहीं छाड़ी जाऊच रे देखिए जगह केमी मत ये जगह छाड़ी पड़े जाती समाधि देखो देखु समाधि केते गुड़ा देखु देखु देखिले आम समाधि पाखरे अच्छी देखु आम पार्टनर जाऊँ आगे आगे कौन कहून कैमेरा पूरा चोरंग भाया देखा देखु आम भूत कौन खोजुँ ये आहरी भूत होती देखु देखु हाँ बेसी आम लाज कर ना चल एबे तलू को जीवा पूरा प्रॉपर मशान जगह को जीवा चल कौन है तो ये जगह देखी वीडियो रे हे देखो गोटे मशान देखो पूरा आसी मशान जगह चलतु देखो पूरा मशाणी सबुआड़े देखो मशाणी सबुआड़े मशाणी कौन देखो सब मशाणी ये जगह भी देखो मशाणी पूरा ये देखो टोटाल आम मशाणी अच्छा तु तो डरी जाऊँ मुझे नहीं से दिन ये जगह किए गोटे बढ़ुच मुझे प्रॉपर मशाणी दिहर रही सबुआड़े मशाणी ये देखो पूरा गाइस पूरा पाखर आम आसी मशाणी पदारे यही मशाणी पर मुठिया दूर कैमेरा रखुनी मुठिया किए बाहर मु मशाणी पूरा चढ़ीगनी रे मुठिया मशाणी पर देखो पूरा सी आसी मशाणी पदा पूरा ठिया समाधि पूरे अरे भाई कष्ट हम भाई भूले बड़ पूरा लुकटा देखी पाच पूरा मशाणी उपरे ठिया गोटे मिछुआ देखु
ଭାବରେ ଭୟଙ୍କର ଏକୁ ଦେଖି ମୋ ରୁମ ଟାଙ୍କୁରି ଗଲାଣି। ଏଠି ପୁଣି ଗୋଟେ ଜିନିଷ କଣ ହେଇ ପଡିଛି ଦେଖିବ, ଖପରି ପଡିଛି। ଖାଦ୍ୟ କଣ୍ଟା ଜାଗାଟା ଦେଖିପାରୁଛ? ଟିକେ ସେପଟୁ ଚାଲି, ସେପଟୁ ଏପଟୁ ଯୋଉଠି ଯିବୁ ମୁଁ ସେଇଠି ଦେଖିପାରୁଛ? ସେ ଡର ପରେ କହିଥିଲି ଏଇ ଜିନିଷଟା ଦେଖ, ଏଇ ଜିନିଷ ଆମେ ସେପଟୁ ଥିଲେ, ଆମେ ଏଇ ଜିନିଷ ପୁରା ଦେଖନ୍ତୁ। ଏ ପୁରା ସମାଧି ପୁରା କାହିଁ ଛୁଆ ଠିଆ ହେଇ ପଡୁଛୁ ରେ? ଏ ମତେ କାହିଁ ଛାଡି ଦଉଛୁ? କେତେ କଣ୍ଟା ଏ ଜାଗାଟା। ଆନାକାଣ୍ଡା ସାପ ଏରିଆଟା ଏଟା ବୋଧେ। ପୁରା ଦେଖନ୍ତୁ ଗାଇସ୍, ପୁରା ମଶାଣି ପଦାଟା। ତମେ ଯୋଉ କହୁଛ ସ୍ପ୍ରିଡ ଅଛି, ସ୍ପ୍ରିଡ ଅଛି, ଏଠି ସ୍ପ୍ରିଡ ମିନ୍ସ କିଛି ନାହିଁ ଏଇ ଜାଗାରେ। ଦେଖିପାରୁଛ ସ୍ପ୍ରିଡ ଏଠି କିଛି ଜଣା ପଡୁନି। ସେବେ ଆମେ ଆଗକୁ ଯାଉଛୁ, ଆଗରେ ଆଗରେ କଣ ହଉଛି ସେଟା ଆମେ ତମମାନଙ୍କୁ ପୁରା କ୍ୟାମେରା ମାଧ୍ୟମରେ ଦେଖେଇମୁ। ଆମେ ଆଉ ଗୋଟେ ଯା ମଶାଣି ପଦାକୁ ଯାଉଛୁ, ସେ ଜାଗାରେ କୁହନ୍ତି ସେଠି ଲୋକ ବସନ୍ତି, କିଏ ଗୋଟେ ଆବାଜ କରେ, ସେଠି ଜଣେ ଆକ୍ସିଡେଣ୍ଟ ବି ପ୍ରବଳ ହୁଏ ସେ ଜାଗା ଉପରେ। ମୁଁ ତମକୁ ଦେଖଉଛି, ଦେଖନ୍ତୁ। ଆରେ ଭାଇ ଦେଖିକି ଚାଲ, ପୁରା ଦେଖୁଛ କେତେ ଏ ଭାଇ ଉପରେ ଠିଆ ହେଇଛନ୍ତି ଦେଖନ୍ତୁ, ଟର୍ଚ୍ଚ ମାରୁଛନ୍ତି। ମୁଁ ତଳେ ଆସି ଦେଖନ୍ତୁ କେତେ ହାଇଟର ଏଟା ଠିଆ ହେଇଛନ୍ତି ଦେଖୁଛୁ। ବାଇଚାନ୍ସ ଯଦି ପଡିବେ ଡାଇରେକ୍ଟ ମଶାଣି ଉପରେ ପଡିବେ। ସେ ଭାଇ ଦେଖିକି ଚାଲ, ଦେଖୁଛ କେତେ ଏମିତି ଜାଗାଟା। ଏପଟକୁ ଆସନି, ଏପଟକା ଗୋଡ କେତେ ସ୍ଲିପ୍ ଖାଉଛି ରେ। ଦେଖିପାରୁଛ ଏ ଜାଗାଟା କେମିତି ହେଇଛି ଦେଖନ୍ତୁ। ଏପଟୁ ମାନେ ଇଆଡୁ ଟିକେ ଚାଲିଲେ ଏଠି କେତେ ଜୋରସେ ଗୋଡ ସ୍ଲିପ୍ ହଉଛି। ଦେଖି କଣ ଆବାଜ ଗୋଟେ କଣ ପାଇଲା ବୋଧେ, ସେଥିପାଇଁ ଇଏ ଟେକା ଧରିକି ଉଡୁଛି। ଦେଖନ୍ତୁ ଗାଇସ୍, ସେଇଠି କିଏ ଗୋଟେ ରହିଛି, ସେଇଠି ଗୋଟେ ଆବାଜ ଆସୁଛି ଦେଖନ୍ତୁ, ଶୁଣନ୍ତୁ। ଦେଖୁଛନ୍ତି ଏଠି କେମିତି ଜାଗା, ଏଠି ଆମେ ଏଇ ଜାଗାରେ ଆମେ ଆସିକି ଏବେ ଭିଡ଼ିଓ ଆମେ ବନଉଛୁ। ଆହୁରି ଅଛି କେତେ ଆଡ଼େ, ମୁଁ ତମମାନଙ୍କୁ ଦେଖଉଛି। ଭିଡ଼ିଓ କେବେ ସ୍କ୍ରିପ୍ଟ କରନା, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ଏପଟକୁ ଯିବା ଗାଇସ୍, କେମିତି ଜଙ୍ଗଲଟା ଦେଖୁଛ କେମିତି ହେଇଛି। ଆମେ ପୁରା ଉପରେ ଆମେ ଅଛୁ, ସାପ ବି ଏଠି ବାହାରିବେ ଦେଖନ୍ତୁ କେମିତି ହେଇଛି। ଉପରକୁ ବି ତମକୁ ଦେଖନ୍ତୁ, ଉପରକୁ ବି ମୁଁ ମାରିଛି, ଉପରେ ବି ଦେଖ କେମିତି ହେଇଛି ଦେଖନ୍ତୁ। ଆଗକୁ ବି ଏବେ ସେ ଡାକିଲାଣି, କାହିଁକି କୋଉଟା କ'ଣ ଆବାଜ ପାଇଲାଣି ବୋଧେ, ସେ ଡାକିଲା, ସେମିତି ଆମେ ଯାଉଛୁ। पूरा यही देखो, पूरा जगह है। साइड साइड सेपट मसान कर ना, साइड टे चल किमी जगह एठी खाली देखो। टिके वीडियो कौन उठे भाई, सेटा किए थे बाबा। ओहो, एटा हूँ मशाणी, एटी गोटे हाली पुता ये जगह भाई ये जाना भाई, जान दिन डर लगे ये भाई जो मशाणी उठा जगह बोले
ଏ ଗୋଟେ ହାଲି ପୁତା ହେଇଛି ଏଇଠି ଡେଡ୍ ହେଇଯାଇଥିଲେ ଗୋଟେ ବୁଢୀ ଲୋକଟେ ଏଇଠି ହାଲି ପୁତା ହେଇଛି ଦେଖନ୍ତୁ ତା ମଶାଣି ପାଖରେ ଆମେ ଠିଆ ହେଇଛୁ ଏବେ ବି ପୁରା ମୋବାଇଲ ଦେଖଉନୁ ମତେ ଏଇଟା ଠିଆ ହେଇଛି ମୁଁ ସମାଧି ଉପରେ ଦେଖନ୍ତୁ ମୁଁ ସମାଧି ଉପରେ ଠିଆ ହେଇଛି ଦେଖୁଥିବେ ଚାଲ ଭାଇ ଡର ଲାଗିଲାଣି ପ୍ରବଳ। ଏ ଭାଇ ସେପଟେ କିଏ ଗୋଟେ ଅଛି ସେପଟେ ଧଳା ଧଳା କଣ ଦେଖି ଯାଉଛି ସେଇ ମଶାଣି ଉପରେ ଆଉ ଚଉରା ଏଠି କିଛି ନାହିଁ ମୁଁ ଗ୍ୟାରେଣ୍ଟି ଦେଇକହୁଛି ଏଠି କିଛି ନାହିଁ। ଆଉ ଏଠି ଯୋଉ ଆମ ଭିଡିଓରେ ଅଲଗା ଭିଡିଓରେ ଗୋଟେ ଏଠି ଗୋଟେ ଆସିଥିଲେ ଏଠି ଭାବୁଥିଲେ ସେଟା କଣ? ଏଟା ଫେକ୍ ଏଟା ସବୁ ଫେକ୍ କହିଛନ୍ତି। ଏଠି ମୁଁ ଆସିକି ନିଜେ ଚଢିକି ମଶାଣି ପଦା ଉପରେ ତାଙ୍କ ସମାଧି ଉପରେ ଚଢିନି କାହିଁ କଣ ଭାବିବି ଯଦି ଫେକ୍ ଆଉ ଯୋଉ ସେଇ ଯୋଉ ଉପରେ ଯେ ବସିଥିଲା ସେଟା କିଏ? ଫେକ୍ ସବୁ ଫେକ୍ ଦେଖୁଛ ମାଲିଆକୁ ସବୁ ଏଡିଟିଂ କରିକି କେତେ ତମ ମାନଙ୍କୁ ଛୁଟିଆ ବନଉଛନ୍ତି। ଦେଖନ୍ତୁ ଏଇଠି ଆଖିଆର ଭାଇ ଯଦି ତମେ ମାନେ ସ୍ପିରିଟ୍ ବିଷୟରେ ତମେ ଇଏ କରୁଛ ସ୍ପିରିଟ୍ କିଛି ନାହିଁ। ଆଉ ମୁଁ ତ ତମକୁ ଏଇ ବ୍ଲଗ୍ ମାଧ୍ୟମରେ ସବୁ ଦେଖେନି। ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ। ରହିଲା ଜୟ ଜଗନ୍ନାଥ।